ସରିଲା ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଦୀର୍ଘ ଏଗାର ଦିନ ପରେ ମା ପୂଜା ପାଇବା ପରେ ଆଜି ଖରାପ ବିଦାୟ ଦେଉଛନ୍ତି। ଇଏ ରହିଛି ବର୍ତ୍ତମାନ ଢେଙ୍କାନାଳ ସହର ଉଚ୍ଚ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପ୍ରସାଣି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପ୍ରଥମେ ମିନା ବଜାର ପକ୍ଷରୁ ପ୍ରସାଣି କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ବାଦ୍ୟଯନ୍ତ୍ର ଦ୍ୱାରା ବର୍ତ୍ତମାନ ସାରା ସହର ଉଠୁଛି। ପ୍ରସାଣି କାର୍ଯ୍ୟକ୍ରମରେ ବର୍ତ୍ତମାନ ମନ୍ତ୍ରୀ ଯିଏ ରହିଛନ୍ତି ଯନ୍ତ୍ର ପାତ୍ର ସେ ସାମିଲ ହୋଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ କହିବେ ଆଜି ଭସାଣ ହେଉଛି ଢେଙ୍କାନାଳର କେମିତି ଦେଖୁଛନ୍ତି ଭସାଣି ଆଜି ଭସାଣି ଉତ୍ସବରେ ଢେଙ୍କାନାଳବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଇଏ ଯେଉଁ ଉତ୍ସବ ପାଳନ କରାଯାଉଛି ସମସ୍ତେ ମିଳିମିଶିକିରି ପାଳନ କରିବା ଦରକାର। ମୁଁ ନିଜେ ଏଠି ସାମିଲ ହେଇକିରି ନିଜକୁ ଭାଗ୍ୟବାନ ମନେ କରୁଛି। ଭାବରେ ଆମେ ମଧ୍ୟ କିଛି ଯେଉଁ ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଆଜ୍ଞା ଭସାଣି ହେଉଛି ଆପଣଙ୍କ ବଜାର ପକ୍ଷରୁ କ'ଣ କ'ଣ ସବୁ ଆୟୋଜନ ଇଏ ହେଉଛି 83 ବର୍ଷର ଭସାଣି। ଏ ଭସାଣି ଯାହା ଉତ୍ସବ ମୁଖରିତ ହୋଇଥାନ୍ତା ଏଇ ବାତ୍ୟା ଦାନା ଯୋଗୁଁ ଏହା ଫିକା ପଡ଼ିଯାଇଛି। ତଥାପି ଆମେ ପ୍ରୟାସ କରୁଛୁ ବିଭିନ୍ନ ସ୍ତରର ନୃତ୍ୟ ଗୀତ କରି ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଭସାଣି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।